ଆସ୍ଥା, ବିଶ୍ୱାସ, ପ୍ରଥା, ପରମ୍ପରାର ଯାତ୍ରା ଶୁଲିଆ ଯାତ୍ରା। ଆଜି ହେଉଛି ଆଦିବାସୀଙ୍କ ମହାନ ତଥା ପବିତ୍ର ଯାତ୍ରା ଶୁଲିଆ ଯାତ୍ରା। ଆସ୍ଥା, ବିଶ୍ୱାସ, ପ୍ରଥା, ପରମ୍ପରାର ଯାତ୍ରା ଶୁଲିଆ ଯାତ୍ରା। ହଜାର ହଜାର ପଶୁପକ୍ଷୀଙ୍କ ରକ୍ତରେ ରକ୍ତରଞ୍ଜିତ ଆଜି ଶୁଲିଆ ପୀଠ। ଆଜି ଆଦିବାସୀ ଓ କନ୍ଧ ସମ୍ପ୍ରଦାୟଙ୍କ ମହାନ ତଥା ପବିତ୍ର ଯାତ୍ରା ଶୁଲିଆ ଯାତ୍ରା। ରୀତିନୀତି ଅନୁସାରେ ଚାଲିଛି ଆଦିବାସୀଙ୍କ ପ୍ରସିଦ୍ଧ ଶୁଲିଆ ଯାତ୍ରା। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଖଇରଗୁରା ଶୁଲିଆ ପୀଠରେ ଜାରି ରହିଛି ପୂଜାର୍ଚ୍ଚନା ସହ ପ୍ରଥା ପରମ୍ପରାର ମହାନ ପର୍ବ, ଯେଉଁଥିରେ ଆଦିବାସୀଙ୍କ ଆଦି ଦେବତା ଶୁଲିଆ ବୁଢ଼ାଙ୍କ ପ୍ରତି ଆସ୍ଥା ବିଶ୍ୱାସ ରଖି ଜିଲ୍ଲା ସହରର କୋଣ ଅନୁକୋଣରୁ ଲକ୍ଷାଧିକ ଜନସମାଗମ ହୋଇଥାଏ। ପ୍ରତିବର୍ଷ ପୌଷ ମାସ ଶୁକ୍ଳ ପକ୍ଷ ପ୍ରଥମ ମଙ୍ଗଳବାର ଦିନ ଆଦିବାସୀଙ୍କ ମହାନ ପର୍ବ ପାଳନ ହୋଇଥାଏ। ତେବେ ସୂଚନା ଅନୁସାରେ ପୂର୍ବରୁ ଗୋଟେ ଦିନ ପାଇଁ ଏହି ଯାତ୍ରା ପାଳନ ହେଉଥିବା ବେଳେ ବିଗତ କିଛି ବର୍ଷରୁ 3 ଦିନ ଧରି ଜାରି ରହୁଛି, ଯାହା 2 ଦିନ ଧରି ଶୁଲିଆ ମହୋତ୍ସବ ହୋଇଥାଏ ଓ ଶେଷ ଦିନ ଆଦିବାସୀଙ୍କ ବହୁ ଚର୍ଚ୍ଚିତ ବିଶ୍ୱ ପ୍ରସିଦ୍ଧ ଶୁଲିଆ ଯାତ୍ରା ପାଳନ ହୋଇଥାଏ। ତେବେ ଆଦିବାସୀଙ୍କ ନୀତିକାନ୍ତ, ପ୍ରଥା, ପରମ୍ପରା ଅନୁସାରେ ଆଜି ପାଳିତ ହୋଇଛି ଶୁଲିଆ ଯାତ୍ରା। ତେବେ ଆଜି ମଧ୍ୟରାତ୍ରରୁ ନିଶି ପୂଜା ଆରମ୍ଭ। ପାଟ ପଟୁଆରରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ ଶୋଭାଯାତ୍ରାରେ ବାହାରିଛନ୍ତି ଆଦିବାସୀ, ଯେଉଁଥିରେ ଖଳା ପୂଜା ପରେ ପରମ୍ପରା ଅନୁଯାୟୀ ଆରମ୍ଭ ହୋଇଛି ବଳି ପ୍ରଥା। ଚଳିତ ବର୍ଷ ପ୍ରଶାସନର କଟକଣା ନଥିବାରୁ ବଳିକୁ ନେଇ ଉତ୍ସାହିତ ଆଦିବାସୀ ସମ୍ପ୍ରଦାୟର ଲୋକେ। ଆଜି ବଡ଼ି ଭୋରୁ ପ୍ରଥମେ ନିଶି ପୂଜା ସହ ମୁଖ୍ୟ ପୂଜକ ସୋମନାଥ ଦେହୁରିଆଙ୍କ ହାତରୁ ପୂଜା ପାଆନ୍ତି ସୁଲିଆ ବୁଢ଼ା। ବରୁଆ ଗୁଡ଼ିଆ ମୁକ୍ତିପୀଠ ଦେହରେ ଦେବତାଙ୍କୁ ଆଗମନ କରି ତାଙ୍କୁ ପୂଜାର୍ଚ୍ଚନା କରାଯାଏ ଓ ପରେ ଆଦିବାସୀ ସମ୍ପ୍ରଦାୟଙ୍କ ଦ୍ୱାରା ସୁଲିଆଙ୍କ ଉଦ୍ଦେଶ୍ୟରେ ଅଣାଯାଇଥିବା ପାଟବୁକାକୁ ବଳି ଦେଇ ତାର ରକ୍ତକୁ ସମର୍ପଣ କରାଯାଇଥାଏ। ଅନ୍ୟପଟେ ଦୁଇଟି ଖଳାରେ ସୁଲିଆ ପୂଜା କରାଯାଉଥିବା ବେଳେ ପ୍ରଥା ପରମ୍ପରା ଅନୁସାରେ ବଳି ପଡ଼ିଥାଏ। ଉପରେ ଦେବତା ଭକ୍ତଙ୍କୁ ଦର୍ଶନ ଦେଇ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ରହିଛି। ସୁଲିଆ ବୁଢ଼ାଙ୍କୁ ଦର୍ଶନ କଲେ ସମସ୍ତ ମାନସିକ ପୂରଣ ହେଉଥିବା ବିଶ୍ୱାସ ରହିଛି, ଯାହା ଆଜି ମଧ୍ୟ ପ୍ରତିବର୍ଷ ଭଳି ଚଳିତ ବର୍ଷ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଖଇରଗୁଡ଼ାକୁ ଆସି ଦେବତାଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେହିପରି ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସେମାନେ ନଡ଼ିଆ, କୁକୁଡ଼ା, ଛେଳି, ପୋଢ଼ ଇତ୍ୟାଦି ସୁଲିଆ ବୁଢ଼ାଙ୍କୁ ଭୋଗ ଅର୍ପଣ କରିଥାନ୍ତି। ତେବେ ଏହି ଯାତ୍ରାରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପଶୁପକ୍ଷୀଙ୍କ ବଳି ପଡ଼େ। ଆଦିବାସୀଙ୍କ ଏହି ମହାନ ପର୍ବକୁ ପ୍ରତିବର୍ଷ ବଲାଙ୍ଗୀର ଜିଲ୍ଲା ସହ ବରଗଡ଼, ସମ୍ବଲପୁର, କଳାହାଣ୍ଡି, କୋରାପୁଟ, ନୂଆପଡ଼ା, କନ୍ଧମାଳରୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ, ଯାହା ଆଦିବାସୀଙ୍କ ଏହି ମହାନ ପର୍ବ ତଥା ପବିତ୍ର ଯାତ୍ରା ସୁଲିଆ ଯାତ୍ରାର ଭକ୍ତି ଭାବରେ ବିଭୋର ରହି ମାନସିକଧାରୀ ଭାବ ବିହ୍ୱଳ ହୋଇ ଆନ୍ତରିକ ଭାବନା ସହ ମାନସିକ ରଖିଥାନ୍ତି। ଅନ୍ୟପଟେ ଏହି ଯାତ୍ରାରେ ବିଭିନ୍ନ ନେତା, ରାଜନେତା, ବିଧାୟକ ସହ ସହରର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସାମିଲ ହୋଇଛନ୍ତି ଓ ଜିଲ୍ଲାର ବିକାଶ ସହ ଅଞ୍ଚଳର ଉନ୍ନତି କାମନା କରିଛନ୍ତି। ସେପଟେ କୌଣସି ଅପ୍ରୀତିକର ଘଟଣା ନ ଘଟିବା ଓ ସୁରୁଖୁରୁରେ ସୁଲିଆ ଯାତ୍ରା ସମାପନ ନେଇ ବଲାଙ୍ଗୀର ପୋଲିସ ପ୍ରଶାସନ ତରଫରୁ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସମସ୍ତ ସୁବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ତୁଫାନ ବାଗ। ତେବେ କାହିଁ କେତେ ଆବାହନ କାଳରୁ ଶୁଲିଆ ଯାତ୍ରା ଚାଲି ଆସୁଥିବା ବେଳେ ମାନସିକଧାରୀଙ୍କ ମାନସିକରେ ହଜାର ହଜାର ପଶୁ ପକ୍ଷୀଙ୍କ ବଳିରେ ରକ୍ତ ରଞ୍ଜିତ ଶୁଳିଆ ପୀଠ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।